ଘରକୁ ଆସିବା ସମୟରେ ସ୍ତ୍ରୀ ପ୍ରାର୍ଥନା କରୁଥିବା ଦେଖି ସହି ନ ପାରି ଚୁଟି ଧରି ବହୁତ ମାଡ଼ ମାରି ବଜାରେ ତାଙ୍କୁ ଟାଣି ନେଇ ଏପରି ଗାଁର ବାହାରେ ଗୋଟିଏ ଜଙ୍ଗଲ କି ବୁଦା ଥିଲେ ସେଠାରେ ପକାଇ ଦେଇ ଗୋଟିଏ ପ୍ରଶ୍ନ କଲା, ଆଜ୍ଞା କଣ ଜାଣ କି ତୋ ପ୍ରଭୁ ବଡ଼ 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 ବୋଲି କହୁଥାଉ ତ? ତୋ ପ୍ରଭୁ ଭଲ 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 ବୋଲି କହିଥାଉ ତ? ତୋ ପ୍ରଭୁ ସାହାଯ୍ୟ କରିବ ଓ ସାନ୍ତ୍ୱନା ଦେବ ବୋଲି କହିଥାଉ ତ? ଠିକ୍ ଅଛି, ବଜାରେ ତୋତେ ଟାଣି ଟାଣି ଆଣିଲି, ତୋତେ ଚୁଟି ଧରି ବାଡ଼େଇଲି, ତୋର ବହୁତ ଅପମାନ କଲି। କହଲୋ, କଣ କଲେ ତୋ ଈଶ୍ୱର? କୁହ। ଏବେ ତୋତେ ବାଡ଼େଇ ବାଡ଼େଇ ଆଣି ଗାଁ ବାହାରେ ତୋତେ ପକେଇଲି, ତୋ ପ୍ରଭୁ କଣ କରୁଅଛି? କଣ କଲା କୁହ? କଣ କରିପାରିବ କୁହ? ତାହା ସେ ମୂର୍ଖର ପ୍ରଶ୍ନ ଥିଲା। କ୍ରନ୍ଦନ କରି ଲୁହ ପୋଛି ଦେଇ ସେ ସ୍ତ୍ରୀ କହିବା କଥା କଣ ଜାଣ କି? ସମସ୍ତଙ୍କ ଆଗରେ ଅପମାନ କରି ମୋ ଚୁଟି ଧରି ଟାଣି ଟାଣି ଆଣି ମୋତେ ବହୁତ ମାଡ଼ ମାରିଲ, ତଥାପି କଣ କଲା କଣ କରିବ ତୁମ ପ୍ରଭୁ ବୋଲି ପ୍ରଶ୍ନ କରୁଛ? ତମେ ମୋତେ ଯେତେ ଦୁଃଖ ଦେଲେ ବି ମୋ ପ୍ରଭୁ କଣ କଲେ ଜାଣ କି? କଣ କଲା? ତୁମକୁ କ୍ଷମା କରିବାର ମନ ମତେ ଦେଲେ, ଘରକୁ ଯାଇ ଖାଦ୍ୟ ରୋଷେଇ କରି ପରୋଷିବା ମନ ଦେଇଛନ୍ତି, ତାଠୁ ଆହୁରି କଣ କରିବେ କୁହ? ଏ କଥା ଶୁଣିଥିବା ସେ ସ୍ୱାମୀ ସେଠାରେ ସେ ଝାଉଁରି ପଡ଼ିଲା। କେତେ ବାଡ଼େଇଲେ ମଧ୍ୟ